ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କିଛି ଦିନ ହବ ମାନେ ଶାଗ କିଣିବି କିଣିବି ଭାବୁଥିଲି, କିନ୍ତୁ ଆଉ କିଣିପାରୁନଥିଲି। ଏମିତି ହେଇକି ବହୁତ ଦିନ ହେଲାଣି ଘରକୁ ଶାଗ ଆସିନଥିଲା। ଏଣେ ତ ମୋର ଶାଗ ତ ବହୁତ ପ୍ରିୟ ଶାଗ। ମାନେ ଯେତେବେଳେ ଶାଗ ବାଲା ଆସିବ, ମୁଁ ସେପଟର କାମର ବ୍ୟସ୍ତ ଥିବି, ଆଉ ଯେତେବେଳେ ମୁଁ ହାବୁଡ଼ରେ ପାଇବି ସେତେବେଳେ ମୋ ପାଖରେ ପଇସା ନଥିବ। ଏମିତି ହେଇକି ମୁଁ ଆଉ କିଛି ଦିନ ହେଲାଣି ଶାଗ କିଣିପାରୁନଥିଲି, କିନ୍ତୁ ମନରେ ବହୁତ ଭାବୁଥିଲି ଶାଗ ଟିକେ ହୁଅନ୍ତା କି। ତ ଫାଇନାଲି ଆଜି ମୋର ମାନେ ଟିକେ କାମ ବି ଜଲ୍ଦି ସରିଯାଇଥିଲା, ଆଉ ଶାଗ ବାଲା ଆସିଲାକୁ ମୋର ଏପଟରେ ସବୁ କାମ ସରିଯାଇଥିଲା। ହାପଟରେ ପଇଥିଲି। ତାପରେ ଶାଗକୁ ନେଇ ଆସିଥିଲି। ଶାଗକୁ ଆଣିକି ତାକୁ ପ୍ରଥମେ ଭଲ ଭାବରେ ତା ଯେଉଁ ଚାଞ୍ଚି ଗୁଡ଼ାକ ସବୁ ଛଡ଼େଇ ଦେଇକି ତାକୁ ଛୋଟ ଛୋଟ କରିକି କାଟି ନେଇଥିଲି। କାଟି ନେଇକି ଏପଟରେ ନେଇ ଆସିଛି ଶାଗକୁ ଧୋଇବା। ଶାଗ ଆମେ ଯେତେ ଭଲରେ କରନ୍ତୁ ନା କାହିଁକି, ଶାଗ ଯଦି ଆମେ ଭଲସେ ନ ଧୋଇବା ନା, ଟିକେ ଯଦି ବାଲି ଅଂଶ ରହିଯିବ ନା, ଆମେ ଯେତେ ଭଲରେ କଲେ ବି ଆମ ଶାଗଟା ମାନେ ସ୍ୱାଦହୀନ ହେଇଯିବ। ଏଠି ମୁଁ ଶାଗକୁ ସବୁ ଚକଡ଼ି ଚକଡ଼ି ଧୋଇ ପକେଇଛି। ଦେଖିପାରୁଥିବେ କେତେ ସାରା ବାଲି। ଏମିତି କରିକି ମୁଁ 2-3 ଥର ଶାଗକୁ ଭଲ ଭାବରେ ଧୋଇ ଦେଇକି ତାକୁ ଟିକେ ଛାଡ଼ି ଦେଇଥିଲି, ମାନେ ଗୋଟେ ଛଙ୍କାରେ ଛାଙ୍କି ଦେଇକି ମାନେ ଛାଡ଼ି ଦେଇଥିଲି ଟିକେ ସମୟ ପାଣି ନିଗିଡ଼ି ଯିବା ପାଇଁ। ପାଣି ନିଗିଡ଼ି ସାରିଲା ପରେ ଏପଟେ କଡ଼େଇ ବସାଇ ଦେଇଥିଲି। ସେଥିରେ ପ୍ରଥମେ ଶାଗକୁ ଦେଇ ଦେଇକି ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେଇଥିଲି, କାହିଁକିନା ଏଇ ଟାଇମ୍ରେ ଯଦି ଆମେ ଲୁଣ ପକାଇବା ନା, ଶାଗଟା ଆମର ଯେହେତୁ ଆମର ସିଝିଗଲା ପରେ ଟିକେ କମିଯିବ, ଆମର ଲୁଣଟା ଅଧିକ ହେଇଯିବ, ଜଣାପଡ଼ିବ ନାହିଁ। ସେଥିପାଇଁ ମୁଁ ଶାଗକୁ ପୁରା ଏପଟ ସେପଟ କରି ଘୋଡ଼େଇ ଦେଇଥିଲି। ଘୋଡ଼େଇ ଟିକେ ସମୟ ଘୋଡ଼େଇ ସାରିଲା ପରେ ତାପରେ କାଢ଼ି ଦେଇକି ଏପଟ ସେପଟ କରିଦେଇ ସେଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ପକାଇ ସାରିଲା ପରେ ତାପରେ ମୁଁ ଏପଟ ସେପଟ କରିକି ପୁଣି ଟିକେ ଗୋଳେଇ ଗାଳେଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ତାପରେ କିଛି ସମୟ ଘୋଡ଼େଇ ଦେଲା ପରେ ଏପଟରେ ଶାଗର କିଛି ପାଣି ବି ବାହାରି ଆସିଲାଣି, ଆଉ ଶାଗଟା ମଧ୍ୟ ଯେଉଁ ଖଡ଼ାଟା ପତ୍ର ତ ଆମର ସିଝି ଯାଇଛି, ଏପଟରେ ଖଡ଼ା ବି ମଧ୍ୟ ମୋର ଭଲ ଭାବରେ ସିଝି ଯାଇଥିଲା। ତାପରେ ତାକୁ କାଢ଼ି ଦେଇକି ଏପଟର ମୁଁ ଦେଇ ଦେଇଥିଲି ଶୁଖିଲା ଲଙ୍କା 2ଟା। ଶୁଖିଲା ଲଙ୍କା 2ଟା ଦେଇ ଦେଇଥିଲି, ଯେହେତୁ ମୋ ଝିଅ ଖାଇବ ଆଉ ବାପା ବି ଟିକେ ଏମିତି ରାଗ ଖାଇପାରନ୍ତି ନା, ସେଥିପାଇଁ ମୁଁ 2ଟା ଲଙ୍କା ଦେଇଥିଲି। ଲଙ୍କାକୁ ପ୍ରଥମେ ଟିକେ ଆମେ କୁଟିଦେବା। କୁଟିଦେବା ଦ୍ୱାରା ମାନେ ଲଙ୍କାଟା ଗୁଣ୍ଡ ହେଇଯିବ। ତାପରେ ଆମେ ରସୁଣ ପକାଇବା। ମୁଁ ଏଠି ରସୁଣର ଚୋପା ଛଡ଼େଇନି। ଚୋପା ବିନା, ଯେଉଁ ଚୋପା ନ ଛଡ଼େଇକି ମାନେ ଯେଉଁ ଶାଗଟା ଯେଉଁ ଭାଜିବା ନା, ଛେଚିଲେ ନା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏପଟରେ ଛେଚା ଛେଚି ସାରିଲା ପରେ ଏପଟରେ ବସେଇ ଦେଇଥିଲି କଡ଼େଇ। ଧୋଇ ଦେଇଥିଲି ଟିକେ। କଡ଼େଇ ବସେଇ ଦେଇକି ସେଥିରେ ଦେଇ ଦେଇଥିଲି ତେଲ ଆଉ କିଛି ଜିରା। ତାପରେ ଯେଉଁ ଆମେ ଯେଉଁ ଲଙ୍କା ରସୁଣ ଛେଚିକି ରଖିଥିଲେ, ତାକୁ ଦେଇକି ଟିକେ ଏପଟ ସେପଟ କରି ଭାଜିଦେଲି। ତାପରେ ଶାଗକୁ ପକାଇ ସଙ୍ଗେ ସଙ୍ଗେ ଘୋଡ଼େଇ ଦେଇଥିଲି। ଏମିତି ଶାଗକୁ ପକାଇ ସାରିଲା ପରେ ଯେଉଁ ସଙ୍ଗେ ସଙ୍ଗେ ଘୋଡ଼େଇ ଦେବା ନା, ତାପରେ ତ ତାର ଯେଉଁ ବାସ୍ନା ଓ ଲଙ୍କା ଆଉ ରସୁଣର ବାସ୍ନାଟା ଶାଗ ଦେହରେ ଟିକେ ପଶିଲା ପରେ କିଛି ସେକେଣ୍ଡ ଛାଡ଼ି ଦେଇକି ତାପରେ ଆମେ କାଢ଼ି ଦେଇକି ଗୋଳେଇ ଦେବା। ତାପରେ ହେଇଗଲା ଆମ ଶାଗ ଭଜା ରେଡ଼ି।